ଆଜ୍ଞା ନମସ୍କାର। ମୁଁ ପ୍ରଦୀପ କୁମାର ପ୍ରଧାନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ଚିକେନ୍ ଗାର୍ଡେନିଂରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ଯେ ଆଜିର ଭିଡ଼ିଓର ଟପିକ୍ଟି କାହାକୁ ନେଇ ଆଧାରିତ। ଯଦିଓ କୁକୁଡ଼ାର ବିଷୟରେ ହୋଇଥାଇପାରେ କିମ୍ବା କୁକୁଡ଼ାର ଜୀବନଶୈଳୀ ବିଷୟରେ ହେଇଥାଇପାରେ। ଯଦି ଭିଡ଼ିଓକୁ ଆପଣ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ, ତେବେ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଲାଷ୍ଟରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏଇ ଅଣ୍ଡା ଗୁଡ଼ିକ ହେଉଛି ଆମର ସେଇ ଧଳା ମାଇ ଟର୍କି କୁକୁଡ଼ାର ଅଣ୍ଡା। ସେ 15ଟି ଅଣ୍ଡା ଦେଇଅଛି। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଧଳା ମାଇ ଟର୍କି ତା ନିଜର 15ଟି ଅଣ୍ଡା ସହିତ ଦେଶୀ କୁକୁଡ଼ାର କିଛି ଅଣ୍ଡା ଏବଂ ବନରାଜ କୁକୁଡ଼ାର କିଛି ଅଣ୍ଡାକୁ ଉଷ୍ମାଉଅଛି। ଏବେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ତାର ସମସ୍ତ ଅଣ୍ଡା ମଧ୍ୟରୁ ତିନୋଟି ଟର୍କି ଛୁଆ ଫୁଟି ବାହାରିଛନ୍ତି। ଅନ୍ୟ ସମସ୍ତ ଅଣ୍ଡା ଫୁଟି ବାହାରିବେ ବା ନାହିଁ, ଆଗାମୀ ଦିନରେ ଜାଣିହେବ। ଏବେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମା ଟର୍କି ତାର ତିନୋଟି ଟର୍କି ଛୁଆକୁ ଖାଦ୍ୟ ଖାଇବାର ଶିଖାଉଅଛି ଏବଂ କୁନି କୁନି ଟର୍କି ଛୁଆ ମଧ୍ୟ କେତେ ଖୁସି ମଜାରେ ଖାଦ୍ୟ ଗୁଡ଼ିକ ଖାଉଛନ୍ତି। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମା ଟର୍କି ଏବଂ ତାର ତିନୋଟି ଟର୍କି ଛୁଆ ଖାଦ୍ୟ ଖାଉଛନ୍ତି। ତାର ଅନ୍ୟ ସମସ୍ତ ଅଣ୍ଡା ଗୁଡ଼ିକ ଏବେ ପର୍ଯ୍ୟନ୍ତ ଫୁଟି ନାହାନ୍ତି। ଦେଖାଯାଉ ଆଗକୁ ତା ଅଣ୍ଡା ଗୁଡ଼ିକ ଫୁଟି ବାହାରିବେ କି ନାହିଁ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଆଗରୁ ତିନୋଟି ଟର୍କି ଛୁଆ ଫୁଟିଥିଲେ, ଅବିକା ଦୁଇଟି ଦେଶୀ ଛୁଆ ମଧ୍ୟ ଫୁଟିଛନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଟର୍କି ମା ସମସ୍ତ ଅଣ୍ଡା ଗୁଡ଼ିକ ଫୁଟେଇ ସାରିଛି। କେବଳ ଦୁଇଟି ଅଣ୍ଡାକୁ ଛାଡ଼ିଦେଲେ ତାର ସମସ୍ତ ଟର୍କି ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା ଏବଂ ବନରାଜର ଅଣ୍ଡା ସେ ଫୁଟେଇ ସାରିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଟର୍କି ମା ତା'ର ସମସ୍ତ ଛୁଆଗୁଡ଼ିକୁ ଜାଗ୍ରତର ସହ ରଖିଅଛି। ତା ଛୁଆମାନଙ୍କୁ ଦାନା, ଖାଦ୍ୟ ଓ ପାଣି କିପରି ଖାଇବା ସେ ଶିଖାଉଅଛି। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।